ଯେଉଁ ବେସ୍ ଇଫେକ୍ଟଟା ରହୁଛି ଡିଜେରେ ସେଇଟା ବୟସ୍କ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ କେବେ ବି ହିତକାରକ ନୁହଁ। ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଯେତେବେଳେ ଆମର ପୋଲିସ କମିଶନରେଟ୍ ଦ୍ୱାରା ମିଟିଂ ଡକାଯାଇଥାଏ, ପୂଜା ପ୍ରସ୍ତୁତି ବୈଠକ ଯେତେବେଳେ ଡକାଯାଇଥାଏ, ସେ ସମୟରେ ମଧ୍ୟ ସେ ସଭାରେ ମଧ୍ୟ ଆଲୋଚନା ଆମେ କରିଥାଉ, ଅନୁରୋଧ ମଧ୍ୟ କରିଥାଉ ସମସ୍ତ ପୂଜା କମିଟିର ପୂଜ୍ୟ ସଭାପତି ସମ୍ପାଦକ ସମସ୍ତ କର୍ମକର୍ତ୍ତା ସଦସ୍ୟବୃନ୍ଦମାନଙ୍କୁ ଆମେ ଅନୁରୋଧ କରିଥାଉ, ଖାସ କରିକି ଯୁବ ସମାଜକୁ ଯୁବପିଢ଼ିମାନଙ୍କୁ ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି। ମାଆଙ୍କର ପୂଜା ଆସୁଛି, ମାଆଙ୍କର ପୂଜା ସମୟରେ ଆମେ ନିଷ୍ଠାର ସହିତ ମାଆଙ୍କର ଯଦି ପୂଜା ଅର୍ଚ୍ଚନା କରୁଛେ, ଆଧ୍ୟାତ୍ମିକ ଚିନ୍ତାଧାରା ଧାର୍ମିକ ଚେତନା ଭିତରେ ରହି ମାଆଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ କେବଳ କଟକ ପାଇଁ ନୁହଁ, ଆମ ସମାଜ ପାଇଁ ନୁହଁ, ଓଡ଼ିଶା ପ୍ରତି, ଭାରତବର୍ଷ ପ୍ରତି ତଥା ସାରା ବିଶ୍ୱ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ମିଳିବ ବୋଲି ଆମର ଆଶା। ଯେଉଁଭଳି ଭାବରେ ଏବେ ଆପଣ ନିଜେ ଅନୁଭବ କରିପାରୁଥିବେ ପୃଥିବୀର ଯାହା ସମୟ ଚାଲିଛି, ଦେଖନ୍ତୁ 30 ବର୍ଷର ପିଲାଟିକୁ ମଧ୍ୟ ହାର୍ଟ ଆଟାକ୍ ହେଇଯାଉଛି, 20 ବର୍ଷର ପିଲାଟିକୁ ମଧ୍ୟ ହାର୍ଟ ଆଟାକ୍ ହେଇଯାଉଛି। ଯେଉଁଭଳି ଭାବରେ ଯୁଦ୍ଧର ମାହୋଲ ରହିଛି ସାରା ବିଶ୍ୱରେ, ନିଶ୍ଚିନ୍ତ ଭାବରେ କେଉଁଠି ନାହିଁ କେଉଁଠି ଆମ ମାଟି ମାଆ ପୃଥିବୀ ଗୋଟେ ଦୁଃଖ ସମୟ ଦେଇ ଗତି କରୁଛି। ତ ଏଇ ସମୟରେ ଆମେ ଭଗବାନଙ୍କ ପାଖରେ ନିଜକୁ ଯଦି ଶରଣାପନ୍ନ କରିପାରିବା, ଧାର୍ମିକ ଚେତନା ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଯଦି ଆମେ ସମସ୍ତେ ସାମିଲ ହୋଇପାରିବା, ନିଶ୍ଚିନ୍ତ ଭାବରେ ମାଆଙ୍କର ପୂଜାକୁ ନିଷ୍ଠାରେ କଲେ ନିଶ୍ଚିନ୍ତ ଭାବରେ ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ବୋଲି ମୋର ବିଶ୍ୱାସ। ଯେଉଁଥିପାଇଁ ଖାସ କରିକି ଯୁବପିଢ଼ିମାନଙ୍କୁ, ଯୁବ ସମାଜକୁ ମୁଁ ଗୋଟିଏ ଭାଇ ହିସାବରେ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ନିଶାଠୁ ଦୂରରେ ରହି ମାଆଙ୍କର ପୂଜାକୁ ନିଷ୍ଠାର ସହିତ ପାଳନ କରିବା। ଆପଣ ମୋତେ ପଚାରିଥିଲେ ଡିଜେ ମୁକ୍ତ ଭସାଣୀ କଥା ବି ମଧ୍ୟ ଆପଣ କହି ରଖିବା ପାଇଁ ଚାହେଁ। ପ୍ରାୟ ବହୁତ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ, ସୋସିଆଲ ମିଡ଼ିଆରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଦେଖିବା ପାଇଁ ପାଉଛୁ, ଗୋଟେ ଡିଜେର ପ୍ରୋସେସନ୍ଟି ଯାଉଛି, ସେ ସମୟରେ ଡିଜେର ଯେତେବେଳେ କିଛି ମ୍ୟୁଜିକ୍ ଲାଉଡ୍ ରହୁଛି, ଭଲ୍ୟୁମ୍ ଅଧିକା ରହୁଛି, ସେ ବେସ୍ ଇଫେକ୍ଟ ଜରିଆରେ କିଛି କିଛି ୟଙ୍ଗ ପିଲାଙ୍କଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକମାନଙ୍କ ପର୍ଯ୍ୟନ୍ତ, ଖାସ କରିକି ଯେଉଁ ବେସ୍ ଇଫେକ୍ଟଟା ରହୁଛି ଡିଜେରେ, ସେଇଟା ବୟସ୍କ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ କେବେ ବି ହିତକାରକ ନୁହଁ। ଯେଉଁମାନଙ୍କର ହାର୍ଟରେ ଇସ୍ୟୁଜ୍ ରହିଛି, ହାର୍ଟ ପ୍ରୋବ୍ଲେମ୍ସ ରହିଛି, ତାଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପକାଉଛି ଡିଜେ। ଦେଖିବା ଆମେ ଆମର ପରମ୍ପରାକୁ ବଞ୍ଚାଇ ରଖି, ଆମେ ମାଆଙ୍କର ଯେତେବେଳେ ଭସାଣୀ ହୁଏ ମେଲାଣି ବେଳେ, ଆମେ ପରମ୍ପରାକୁ ଯଦି ଲକ୍ଷ୍ୟ କରି ରଖିବା, ତାହେଲେ ଝାଞ୍ଜ କୀର୍ତ୍ତନ ସଂକୀର୍ତ୍ତନକୁ ନେଇ ମାଆଙ୍କର ମଧ୍ୟ ପୂଜା ଶାନ୍ତି ଏବଂ ଶୃଙ୍ଖଳାର ସହିତ କରାଯାଇପାରିବ। ସେ ଦିଗକୁ ଯଦି ଆମେ ସମସ୍ତେ ଆପଣାଇ ପାରିବା, ନିଶ୍ଚିନ୍ତ ଭାବରେ ସମାଜ ମଧ୍ୟ ସୁସ୍ଥ ରହିବ ଏବଂ ଆମର ଗୁରୁଜନମାନେ ମଧ୍ୟ ସୁସ୍ଥ ରହିପାରିବେ ବୋଲି ମୋର ବିଶ୍ୱାସ।